ଆଉ ଶୁଭିବନି କୁନା ମୁନାର ଡାକ, କାନ୍ଦ ପୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଗାଁ ମଶାଣିରେ ଜଳିଲା ଏକାବେଳେ ଦୁଇ ନାବାଳକ ଜୁଇ, କାରଣ ଗୋଟିଏ ପରିବାରରୁ ଉଠିଛି ବଡ଼ ପୁଅ କିଶୋର ଓ ସାନ ପୁଅ ସ୍ୱାଧୀନ ରକୁକେ। କିଏ ଜାଣିଥିଲା ସେମାନଙ୍କ ପାଇଁ ମୃତ୍ୟୁ ଏମିତି ଆସିବ। ପରିବାର ଲୋକଙ୍କ କହିବା ଅନୁଯାୟୀ ବଡ଼ ପୁଅ ବସ୍ ଯୋଗେ ପାଠ ପଢ଼ିବା ପାଇଁ କୋଚିଂ ସେଣ୍ଟର ଯାଇଥିଲେ। ବଡ଼ ପୁଅ ସରୋଜ ଦାସଙ୍କ ସହ ସାନ ଭାଇ ସ୍ୱାଧୀନ ଯାଇଥିଲା ବଡ଼ ଭାଇକୁ ଆଣିବା ପାଇଁ। ଟ୍ୟୁସନ୍ ସାରି ଦୁଇ ଭାଇ ଓ ବଡ଼ ବାପା ଘରକୁ ଫେରୁଥିବା ବେଳେ କୌଣସି କାର୍ଯ୍ୟବଶତଃ ରାସ୍ତାରେ ଛିଡ଼ା ହୋଇଥିଲେ। ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥ 57ର ସାତଶୁଳିଆଠାରେ ଏକ ଦ୍ରୁତଗାମୀ ଡମ୍ପର ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ବଡ଼ବାପା ସରୋଜ ବର୍ତ୍ତି ଯାଇଥିଲେ, ମାତ୍ର ଦୁଇ ଭାଇ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଦୁଇ ଭାଇଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ଦୁଇ ଭାଇଙ୍କୁ ମୃତ ଘୋଷଣା କରିଥିଲେ। ତାକୁ ମାରିଦିଅ, ମୋ ଛୁଆ ଦୁଇଟା ଦେଢ଼ ଜୀବନ ଯାଇଛି, ତାକୁ ମାରିଦିଅ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୁଆ ଦୁଇଟା ଦେଢ଼ ଜୀବନ ଯାଇଛି, ସେ ଡମ୍ପରବାଲାକୁ ମାରିଦିଅ। ମାରିଦେଲେ ମୋ ଦୁଇଟା ଛୁଆକୁ, ବଲ୍ ସାମ୍ନେ ବାହାରି ଗଲେ ମାରିଦେଲା, ସେ ଡମ୍ପରବାଲା ପଛି ଆସିକି ମାରିଦେଲା ଦୁଇଟା ଛୁଆକୁ। ଦୁଇ ପୁଅଙ୍କୁ ହରାଇ ପୁରା ପରିବାର ବେସାରା ହୋଇଯାଇଛି। ସେପଟେ ଦୁର୍ଘଟଣା ସ୍ଥାନରେ ରାସ୍ତାରୋକ କରି ସ୍ଥାନୀୟ ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଏହାସହ ରାସ୍ତାରେ ଦ୍ରୁତଗତିରେ ଗାଡ଼ି ମୋଟର ଚଳାଚଳରେ ରୋକିବା ପାଇଁ ଦାବି କରିଛନ୍ତି। ବାଣିଦା ଗ୍ରାମର ରଣଜିତ ଦାସଙ୍କର ଦୁଇ ପୁଅ ଈଶ୍ୱର ଏବଂ ସ୍ୱାଧୀନ ଆଜି ସକାଳେ କମର୍ଦା ଅଭିମୁଖେ କମର୍ଦା କୋଚିଂ ସେଣ୍ଟରକୁ ଟ୍ୟୁସନ୍ ପାଇଁ ଯାଉଥିଲା ବେଳେ ସାମ୍ନା ପଟୁ ସାତଶୁଳିଆ ଛକ ନିକଟରେ ଗୋଟିଏ ଡମ୍ପର ଆସି ତାଙ୍କୁ ଆଗ ସାମ୍ନାସାମ୍ନି ତାଙ୍କୁ ତା'ର ଭାରସାମ୍ୟ ହରାଇ ଅତି ଦ୍ରୁତଗତିର ଥିଲା ବୋଲି ଆମେ ଯାହା ଶୁଣିବାକୁ ପାଉଛୁ, ଭାରସାମ୍ୟ ହରାଇ ସେ ଏମାନଙ୍କୁ ମୁଖା ମୁହାଁମୁହିଁ ଭାବରେ ଏକ୍ସିଡେଣ୍ଟ କରିଛି ଏବଂ ଏମାନେ ତାଙ୍କର ବଡ଼ ଭାଇ ଜଣେ ଥିଲେ ସିଏ ତାଙ୍କ ଆପାତତଃ ବଞ୍ଚି ଯାଇଛନ୍ତି, କିନ୍ତୁ ଏଇ ଦୁଇଟି ଜଣ ପୁଅ ରାସ୍ତାରେ 108 ଯୋଗେ ଜଳେଶ୍ୱର ଭଟ୍ଟର ହସ୍ପିଟାଲକୁ ଆସୁଥିଲା ବେଳେ ସେମାନେ ମୃତ୍ୟୁବରଣ ଭଟ୍ଟର ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ବୋଲି ଡକ୍ଟର ଘୋଷଣା କରିଛନ୍ତି। ଯେ ଦୁଇଟା ପିଲା ମରିଛନ୍ତି ତା'ର ବଡ଼ ବାପା ମୁଁ ଆଜ୍ଞା, ମୁଁ ଆପଣମାନଙ୍କୁ କହୁଛି, ସରକାରଙ୍କୁ ବି ମୁଁ ଅନୁରୋଧ କରି କହୁଛି ଯେ ଆପଣମାନେ ଏଇ ସର୍ଭେ କରି ଦେଖୁଛନ୍ତି ବର୍ଷକୁ କେତେ ଲୋକ ଆଜ୍ଞା ଜୀବନ ଯାଉଛି ଆଜ୍ଞା ଏଇ ଡମ୍ପର ନେଉଛି, ଅଲଗା ଗାଡ଼ିରେ କମ୍ ଆଜ୍ଞା ଡମ୍ପରରେ ବେଶୀ। କାରଣଟା ହେଉଛି ଆଜ୍ଞା ସେମାନେ ଅଶିକ୍ଷିତ ଲୋକକୁ ଉଠେଇ ଦେଉଛନ୍ତି ଗାଡ଼ିରେ, ତାଙ୍କ କେୟାର ନାହିଁ, ସେମାନଙ୍କ କିଛି ରୁଲ୍ ରେଗୁଲେସନ୍ ନାହିଁ, ଗାଡ଼ି ନେଇଗଲେ 80-90-100 ସ୍ପିଡ଼ରେ ଆଜ୍ଞା ମାରିଦେଇକି ଦ୍ରୁତଗତ ନେଇଯାଇକି ଆଜ୍ଞା ମାରିଦେଇକି ଚାଲିଗଲେ ଡେଇଁକି ଗାଡ଼ି ଗୁଡ଼ା। ଆମେ ସରକାର ତ ତାଙ୍କୁ ରୋକାଯାଉ, ଲୋକ ଶିକ୍ଷିତ ଲୋକ ରଖାଯାଉ, ସ୍ପିଡ଼ ରୋକାଯାଉ, ଶିକ୍ଷିତ ଲୋକ ରଖିଲା ପରେ ସେମାନେ ତାଙ୍କୁ କିଛି ଦେଖିବେ କି ଜାଣିବେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ପଦକ୍ଷେପ ନେବ ଆଜ୍ଞା, ଆଜି ମୋର ହେଇଛି କାଲି ଆପଣଙ୍କର ହେବ ତା'ର ହେବ ସମସ୍ତଙ୍କର ଆଜ୍ଞା, ଏମିତି ହେଇ ଚାଲୁଥିବା ଦେଶରେ ଆପଣ ସର୍ଭେ କରି ଦେଖନ୍ତୁ କେତେ ଲୋକ ମରିନି ଆଜ୍ଞା ଏଇ ଆମର ଏଇ ରାସ୍ତାରେ ଆଜ୍ଞା, ତେଣୁ ଟିକେ ଗଭର୍ଣ୍ଣମେଣ୍ଟ ତା'ପରେ ଟିକେ ସରକାର ତା'ପରେ ଧ୍ୟାନ ଦିଅନ୍ତୁ, ଏବେ ଡମ୍ପରବାଲାଙ୍କର ହିଁ ବେଶୀ ଦୋଷ ଆଜ୍ଞା। ମୃତ୍ୟୁକୁ ନେଇ ବାଣିତା ଗାଁରେ ଶୋକର ଛାୟା ଖେଳିଯାଇଛି। କିପରି ଏହି ପରିବାର ଧୈର୍ଯ୍ୟ ଧରି ରହିବେ ତାହା ସମସ୍ତଙ୍କୁ ତାଜୁବ କରିଛି। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।